ଗୁଡ଼୍ ମର୍ଣ୍ଣିଂ ଓଡ଼ିଶା ଆଜି ନଭେମ୍ବର ପନ୍ଦର ତାରିଖ ମଙ୍ଗଳବାର ତିରିଶଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା ନମ୍ବର ୱାନ୍ ଆଠଶହ କୋଟି ଛୁଇଁଲା ବିଶ୍ୱର ଜନସଂଖ୍ୟା ସମଗ୍ର ବିଶ୍ୱର ଜନସଂଖ୍ୟା ଆଠଶହ କୋଟି ଛୁଇଁଛି ଏ ନେଇ ମିଳିତ ଜାତିସଂଘ ଔପଚାରିକ ଭାବେ ଘୋଷଣା କରିଛି ମଙ୍ଗଳବାର ଅର୍ଥାତ୍ ନଭେମ୍ବର ପନ୍ଦର ବିଶ୍ୱର କିଛି ଅଞ୍ଚଳରେ ନଭେମ୍ବର ପନ୍ଦର ଆରମ୍ଭ ହୋଇଗଲାଣି ବିଶ୍ୱର ଜନସଂଖ୍ୟା ଆଠଶହ କୋଟି ଛୁଇଁଛୁ ବୋଲି ଜାତିସଂଘ ପକ୍ଷରୁ ଘୋଷଣା କରାଯାଇଛି ମାନବ ଇତିହାସରେ ଏହା ଏକ ମାଇଲ୍ ଖୁଣ୍ଟ ବୋଲି ଜାତିସଂଘ ମହାସଂଘ

ଏକ ହଜାର ଚାଳିଶ କୋଟିରେ ପହଞ୍ଚିବ ବୋଲି ଆକଳନ କରାଯାଉଛି ନମ୍ବର ଟୁ ସର୍ବସାଧାରଣରେ ଦିଆଯିବ ମୃତ୍ୟୁଦଣ୍ଡ ତାଲିବାନ ଘୋଷଣା ଆଫଗାନିସ୍ତାନର ଇସ୍ଲାମିକ ଆଇନ ସମ୍ପୂର୍ଣ୍ଣ ଭାବେ ଲାଗୁ କରିବାକୁ ତାଲିବାନ ନିର୍ଦ୍ଦେଶ ଦେଇଛି ବିଭିନ୍ନ ଅପରାଧ ପାଇଁ ଇସଲାମରେ ଥିବା ନିର୍ଦ୍ଦେଶ ଅନୁସାରେ ଦଣ୍ଡ ଦିଆଯିବ ସେଗୁଡ଼ିକ ମଧ୍ୟରେ ରହିଛି ସର୍ବସାଧାରଣରେ ମୃତ୍ୟୁଦଣ୍ଡ ପଥର ଫିଙ୍ଗି ମୃତ୍ୟୁଦଣ୍ଡ ଚାବୁକୁ ପ୍ରହାର ଚୋରମାନଙ୍କ ଅଙ୍ଗଛେଦ ଇତ୍ୟାଦି ଏକ ଟ୍ୱିଟ୍ କରି ତାଲିବାନର ମୁଖପାତ୍ର ଜାବିହୁଲ୍ଲା ମୁଜାହିଦ୍ উল্লেখ কৰি তালিবানৰ সৰ্বোচ্চ নেতা হবেত অখুঞ্জাদা এই নিৰ্দেশ জাৰি কৰিছে নম্বৰ থ্ৰী বলপূৰ্বক ধৰ্মান্তিকৰণ জাতীয় সুৰক্ষা প্ৰত্যেক বিপদ দেশৰে চালি থকা বলপূৰ্বক ধৰ্মান্তিকৰণ কুনে কড়া আভিমুখ্য গ্ৰহণ কৰিৰ্ট এয়া এক গুৰুতৰ প্ৰসংগ এতিয়া স্বাধীনভাৱে ধৰ্মগ্ৰহণ আৰু ধৰ্মবিশ্বাস কৰা দে নিৰাপত্তা কোনো প্ৰভাৱিত কৰি পাৰে বুলি সুপ্ৰিমকোৰ্টিশ লোক প্ৰলোভিত কৰি অথবা ଭୟ ଦେଖାଇ କରାଯାଇଥିବା ଧର୍ମାନ୍ତ୍ରୀକରଣ ବିରୋଧରେ ଆଗତ ଏକ ଜନସ୍ୱାର୍ଥ ମାମଲାର ବିଚାର କରି ଜଷ୍ଟିସ୍ ଏମ୍ଆର୍ ଶାହ ହିମା କୋହଲିଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ମତ ଦେଇଛନ୍ତି ନମ୍ବର ଫୋର୍ ଇସ୍ତାନବୁଲ୍ ବିସ୍ଫୋରଣ ଆତଙ୍କବାଦୀ ସଂଗଠନ ଦେଇଥିବା ବୋମା ରଖିଥିଲେ ସିରିଆନ୍ ମହିଳା ବୋମା ବିସ୍ଫୋରଣରେ ରବିବାର ତୁର୍କୀର ଇସ୍ତାନବୁଲ୍ ସହରର ଟାକ୍ସିମ୍ ଅଞ୍ଚଳ ଥରି ଉଠିଥିଲା ଟାକ୍ସିମ୍ ଅଞ୍ଚଳର ଇସ୍ତିକାଲ୍ ଷ୍ଟ୍ରିଟ୍ରେ ଏହି ଘଟଣା ଘଟିଥିଲା ଏହି ବିସ୍ଫୋରଣରେ ଛଅ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଏକାଅଶୀ ଜଣ ଗୁରୁତର ହୋଇଥିବା ସେଠାକାର ପ୍ରଶାସନିକ ଅଧିକାରୀଙ୍କଠାରୁ ସୂଚନା ମିଳିଥିବା ଭାରତୀୟ ଜାତୀୟ ଗଣମାଧ୍ୟମ ଇଣ୍ଡିଆ ଟୁଡେ ପ୍ରକାଶ କରିଥିଲା তেবে এই ঘটনা ঘটাই চিৰিয়া মই তুৰ্কী পুলিচ গিৰফ কৰি জাতীয় গণমাধ্যম এ টিভি ৰিপোৰ্ট কৰিছে নম্বৰ ফাইভ শাহিন শব পুৰু আছিল ভাল হৈ থাকে পাকিস্তান হাৰিবা এই কয় টুইটৰ ব্যৱহাৰকাৰী আই চি চি টি টুৱেণ্টি বিশ্বকপ দুই হাজাৰ বাইশৰ ফাইনাল পাকিস্তানৰ পৰাজয় পৰে এবাৰ পাকিস্তানী খেৰালী সমালোচনাৰ শিকাৰ হ'ব পাৰিছে পাকিস্তান বিশ্বক জিতিব বুলি আশা কৰিকিস্তানবী আশা মৌলি যায় পৰাজয়পৰা খেৰালী সোচিয় মিডিয়েৰে কিছু লোক গা কৰিটৰ ব্যৱহাৰকাৰী দি মন্তব্যকুই এব বিৰক্তি প্ৰকাশ কৰি পূৰ্বত দ্ৰুত বোলৰ অচেম আক্ৰম পাকিস্তান হাৰিবিয়ল মিডিয়েৰে জনে ব্যক্তি লেখিছিলে শিন্নক শব পাৰ আছিলে ভাল হৈ থাকে পাকিস্তানৰ এক স্পৰ্টছ চানেল আলোচনা বেলেগ অক্ৰম এই টুইট বিষয়ে উল্লেখ কৰি টুইটৰ ব্যৱহাৰকাৰী নাছিল যে মু ৰাগৰে জলুছে নম্বর সিক্স জাপানরে ছ দশমিক এক তীব্রতার ভূমিকম্প জাপানরে সোমবার অপরাহের এক ছ দশমিক এক তীব্রতা বিশিষ্ট ভূমিকম্প অনুভূত হইছে। হয়েছে তেমন এখন সুনামি সতর্কতা জারি করা যাই নাই। আমেরিকীয় আমেরিকীয় ভূতাত্ত্বিক সর্বেক্ষণ এজেন্সির সূচনা অনুসারে জাপানি শহরের টোবার চৌরাশী কিলোমিটর দক্ষিণ পূর্ব দিগরে এই ভূমিকম্পছে এর প্রভাব জাপান রাজধানী টোকিও সমেত অন্যান্য অঞ্চলের অনুভূত হয়েছে তবে এপ্রিং সুনামি সতর্কতা জারি করা নজর যাইছে। নম্বর সেভেন পদ্মপুর উপনির্বাচন বিজেডি প্রার্থী হলে বর্ষা সিং বরিয়া। ପଦ୍ମପୁର ଉପନିର୍ବାଚନ ପାଇଁ ବର୍ଷା ସିଂହ ବରିହା ହେଲେ ବିଜେଡ଼ି ପ୍ରାର୍ଥୀ ଏ ନେଇ ଦଳର ସଭାପତି ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି ଦିବଂଗତ ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କ ଝିଅ ବର୍ଷାକୁ ଦଳୀୟ ପ୍ରାର୍ଥୀ କରିଛି ବିଜୁ ଜନତା ଦଳ ସେ ଇତିହାସରେ ସ୍ନାତକୋତ୍ତର କରିବା ପରେ ବେଙ୍ଗାଲୁରୁରେ ଆଇନରେ ସ୍ନାତକ କରିଛନ୍ତି ପଦ୍ମପୁର ଉପନିର୍ବାଚନ ପାଇଁ ପୂର୍ବତନ ବିଧାୟକ ପ୍ରଦୀପ ପୁରୋହିତ ବିଜେପିର ପ୍ରାର୍ଥୀ ହୋଇଛନ୍ତି ସତ୍ୟଭୂଷଣ ସାହୁଙ୍କୁ କଂଗ୍ରେସ ଦଳ ପକ୍ଷରୁ ପ୍ରାର୍ଥୀ କରାଯାଇଛି ନମ୍ବର ଏଇଟ୍ ପଦ୍ମପୁର ଉପନିର୍ବାଚନ ପାଇଁ ମତଦାନ ଅବଧି ହ୍ରାସ ପଦ୍ମପୁର ଉପନିର୍ବାଚନ ପାଇଁ ମତଦାନ ଅବଧି ହ୍ରାସ ପାଇଛି ଆସନ୍ତା ପାଞ୍ଚ ତାରିଖରେ ସକାଳ ସାତଟାରୁ ଅପରାହ୍ନ ଚାରି ଘଣ୍ଟା ପର୍ଯ୍ୟନ୍ତ ଭୋଟ୍ଦାନ କରାଯିବ ବୋଲି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୂଚନା ଦେଇଛନ୍ତି ଶୀତଦିନ ଏବଂ ମାଓବାଦୀ ଅଞ୍ଚଳ ହୋଇଥିବାରୁ ଭୋଟିଂ ସମୟ ହ୍ରାସ କରାଯାଇଛି ପଦ୍ମପୁର ଉପନିର୍ବାଚନ ପାଇଁ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଅଧ୍ୟକ୍ଷତାରେ ବସିଥିବା ସର୍ବଦଳୀୟ ବୈଠକ ପରେ ଏନେଇ ସୂଚନା ଦେଇଛନ୍ତି ରାଜନୈତିକ ଦଳ নম্বৰ নাইন অয়ু এটিৰে পঢ়াইবে বিদেশী প্ৰফেচৰ ওড়িশা কৃষি বৈষয়িক বিদ্যালয় অয়ু এটি ছাত্ৰ ছাত্ৰীক পঢ়াই বিদেশী প্ৰফেচৰ নেব্ৰাছকা বিশ্ববিদ্যালয়ৰ চাৰিজনৰ প্ৰফেচৰ এঠাকু আিক্ষাদান কৰে সঠাকাৰ শিক্ষাদান প্ৰাী সম্পৰ্কে অয়ু এ টি পিলা মানুহ বুজাইবে সৃষি অন্ান্য বিষয়ে আলোচনা কৰ ভৱিষ্যতলৈ অ টি ছাত্ৰ ছাত্ৰী কিভৰি বৈজ্ঞানিক প্ৰফেচৰ গৱেষক হৈ পাৰিব চাৰ্গদৰ্শন দে বিশ্ববিদ্যালয় সম্পৰ্ক দৃঢ়ীভূত হোৱাচ্ৰ ছাত্ৰী বৈপাৰিব বুলি বিশ্ববিদ্যালয় কুপতি প্ৰফেচৰ প্ৰভাত ৰাউল কৈছিল ନମ୍ବର ଟେନ୍ ଦଶ ଦିନ ବନ୍ଦ ରହିବ ଭିତରକନିକା ବିରଳ ବଉଳା କୁମ୍ଭୀରଙ୍କ ଅନ୍ତୁଡ଼ିଶାଳ ଭିତରକନିକା ଜାତୀୟ ଉଦ୍ୟାନ ଓ ଉଦ୍ୟାନ ବାହାରେ ଥିବା ନଦୀ ନାଳ ଗୁଡ଼ିକରେ କୁମ୍ଭୀରମାନଙ୍କ ଗଣନା କରାଯିବ ଆସନ୍ତା ଜାନୁଆରୀ ଚାରି ତାରିଖରୁ ଚଉଦ ତାରିଖ ଯାଏ କୁମ୍ଭୀରମାନଙ୍କ ଗଣନା କରାଯିବ ଏଥିପାଇଁ ଦଶ ଦିନ ଧରି ଭିତରକନିକା ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିବ ଜାନୁଆରୀ ପନ୍ଦରରେ ଭିତରକନିକା ଦେଶ ଦେଶ ବିଦେଶର ପର୍ଯ୍ୟଟକଙ୍କ ପାଇଁ ଖୋଲିବ ଭିତରକନିକାରେ ଜାନୁଆରୀ ଦୁଇ ହଜାର ବାଇଶରେ ହୋଇଥିବା ଗଣନା ଅନୁସାରେ ସତରଶହ ଚଉରାଅଶୀ ବଉଳା କୁମ୍ଭୀର ଅଛନ୍ତି ନମ୍ବର ଇଲେଭେନ୍ ଜେଇ ଢାଞ୍ଚାରେ ପିଜି ନାମ ଲେଖା উচ্চশিক্ষা বিভাগ অধীন বিশ্ববিদ্যালয় মহাবিদ্যালয় পিজি স্নাতকোত্তর পাঠ্যক্রমে লেখা লাগি আউ একক পিজি প্রবেশিকা পরীক্ষা হব না দি হাজার তেইশ চব্বিশ শিক্ষাবর্ষর পিজি প্রবেশিকা পরীক্ষা ও নামলেখা পদ্ধতিের পরিবর্তন করা কিন্তু পদ্ধতি রামলেখা হব তা এপর্যন্ত স্থির হয়েন সর্বভারতীয় স্তরের ইঞ্জিনিয়রিং পাঠ্যক্রমে লেখা লাগি। অনুষ্ঠিত হয়ে যুগ্ম প্রবেশিকা পরীক্ষা ঢাঁচার করা বিভাগ যোজনা প্রস্তুত করেছে এপ্রেম সরকারি বিশ্ববিদ্যালয়ের তিনজন কুড়পতি এক কমিটি গঠন করা নম্বর টুয়েলভ দেশরে চাল চালকবিহীন ট্রেন ভবিষ্যতের দেশের চালকবিহীন ট্রেন চলাচল করব এক আধুনিক সিগনাল ব্যবস্থা বিকাশ করা ভারত ইলেকট্রোনিক্স লিমিটেড এবং দিল্লি মেট্রো রেল কর্পোরেসে বুঝামা স্বাক্ষরিত হয়েছে স্বদেশী জ্ঞানকৌশলক ব্যবহার করে দেশের প্রথম থার পর এক যোগাযোগ ব্যবস্থা বিকাশ করা ଯାହା ଟ୍ରେନ୍ ଚଳାଚଳ ବ୍ୟବସ୍ଥାକୁ ସ୍ୱୟଂକ୍ରିୟ କରିପାରିବ ଭାରତରେ ଅଡ଼ଷଠି ହଜାର ଶହେ ତିନି କିଲୋମିଟର ରେଳପଥ ରହିଛି ଭାରତର ରେଳପଥ ଏସିଆର ସର୍ବବୃହତ ଏବଂ ଦୁନିଆର ଦ୍ୱିତୀୟ ବୃହତ୍ ରେଳପଥ ନେଟୱାର୍କ ନମ୍ବର ଥାର୍ଟିନ୍ ଭାରତ ସହ ଚୁକ୍ତି ବ୍ରିଟେନ୍ ପାଇଁ ବଡ଼ ଆଶା ଦୀର୍ଘ ଦୁଇ ବର୍ଷ ଧରି ମାନ୍ଦାବସ୍ଥା ଦେଇ ଗତି କରୁଥିବା ବ୍ରିଟେନ୍ର ଭାଗ୍ୟ ବଦଳାଇବାରେ ଭାରତ ସହ ବାଣିଜ୍ୟ ଚୁକ୍ତି ବିଶେଷ ସହାୟକ ହେବ ବୋଲି ବିଶେଷଜ୍ଞମାନେ ଆକଳନ କରିଛନ୍ତି ବ୍ରିଟେନ୍ର ନୂଆ ପ୍ରଧାନମନ୍ତ୍ରୀ ଋଷି ସୁନକ୍ ଏହି ଚୁକ୍ତି ଲାଗି ପ୍ରତିବଦ୍ଧ ଅଛନ୍ତି କିନ୍ତୁ ବର୍ତ୍ତମାନ ସ୍ଥିତିରେ ସେ ଦେଶ ଭିତରେ ଦେଖାଯାଇଥିବା ଅବ୍ୟବସ୍ଥା ଅବ୍ୟବସ୍ଥାକୁ ସୁଧାରିବା ଉପରେ ଅଧିକ ଧ୍ୟାନ ଦେଉଛନ୍ତି ବ୍ରିଟେନ୍ ଅର୍ଥନୀତି ଆଗକୁ ବଢ଼ୁନଥିବା ବେଳେ ରୁଷ ୟୁକ୍ରେନ୍ ଯୁଦ୍ଧ ପରେ ସାରା ବିଶ୍ୱରେ ଦେଖାଦେଇଥିବା ଦରଦାମ ସ୍ଥିତି ଏହି ଦେଶର ଆର୍ଥିକ ମେରୁଦଣ୍ଡକୁ ଦୋହଲାଇ ଦେଇଛି ସେଠାରେ ଲୋକମାନଙ୍କୁ ସଠିକ୍ ଦରମା କାମ ମିଳୁନି ଆୟରେ ବଡ଼ ଧରଣର ଅନ୍ତର ଏବଂ ଅର୍ଥନୀତି କାର୍ଯ୍ୟକଳାପ ମନ୍ଥର ରହିବା ଯୋଗୁଁ ଲୋକମାନେ ନାହିଁ ନଥିବା ସମସ୍ୟା ଦେଇ ଗତି କରୁଛନ୍ତି ନମ୍ବର ଫର୍ଟିନ୍ ପେଟ୍ରୋଲ୍ ଡିଜେଲକୁ ଜିଏସ୍ଟି ପରିସରକୁ ଆଣିବା ପାଇଁ କେନ୍ଦ୍ର ପ୍ରସ୍ତୁତ କିନ୍ତୁ ରାଜ୍ୟଗୁଡ଼ିକର ସହମତି ଜରୁରୀ କହିଲେ କେନ୍ଦ୍ରମନ୍ତ୍ରୀ ପେଟ୍ରୋଲ ଏବଂ ଡିଜେଲକୁ ଜିଏସ୍ଟି ପରିସରକୁ ଆଣିବା ପାଇଁ କେନ୍ଦ୍ର ସରକାର ପ୍ରସ୍ତୁତି ଆ ପ୍ରସ୍ତୁତ ଅଛନ୍ତି କିନ୍ତୁ ଏଥିପାଇଁ ରାଜ୍ୟଗୁଡ଼ିକର ସହମତି ସମ୍ଭାବନା କମ୍ ସାମ୍ବାଦିକ ପ୍ରଶ୍ନରେ ସୋମବାର ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରୀ ହରଦୀପ ସିଂ ପୁରୀ ଏ କଥା କହିଛନ୍ତି କେନ୍ଦ୍ରମନ୍ତ୍ରୀ କହିଛନ୍ତି ପେଟ୍ରୋଲ ଏବଂ ଡିଜେଲକୁ ଜିଏସ୍ଟି ପରିସରକୁ ଆଣିବା ପାଇଁ ରାଜ୍ୟଗୁଡ଼ିକରେ ସହମତି ଜରୁରୀ ଏବଂ ଯଦି ରାଜ୍ୟ ଏହି ପ୍ରସଙ୍ଗରେ ଆଗକୁ ବଢ଼ନ୍ତି ତେବେ କେନ୍ଦ୍ର ମଧ୍ୟ ଏଥିପାଇଁ ପ୍ରସ୍ତୁତ ଅଛେ କେନ୍ଦ୍ରମନ୍ତ୍ରୀ ହରଦୀପ ସିଂହ ପୁରୀ କହିଛନ୍ତି ଆମେ ପୂର୍ବରୁ ଏଥିପାଇଁ ପ୍ରସ୍ତୁତ ଅଛୁ ଏହାକୁ ମୁଁ ବୁଝୁଛି କିନ୍ତୁ ଦ୍ୱିତୀୟ ପ୍ରସଙ୍ଗ ହେଉଛି ଏହାକୁ କାର୍ଯ୍ୟକାରୀ କରାଇବା ଏହି ପ୍ରଶ୍ନ ଅର୍ଥମନ୍ତ୍ରୀଙ୍କ ଆଗରେ ଉଠାଇବା ଦରକାର ନମ୍ବର ଫିଫ୍ଟିନ୍ ଆଜିର ସ୍ୱପ୍ନ ଆସନ୍ତାକାଲି ବାସ୍ତବତାରେ ପରିଣତ ହେବ ପିଲାମାନଙ୍କୁ ବଡ଼ ସ୍ୱପ୍ନ ଦେଖିବାକୁ ପରାମର୍ଶ ଦେଲେ ରାଷ୍ଟ୍ରପତି ଶିଶୁ ଦିବସ ଅବସରରେ ଆଜି ସକାଳେ ନଭେମ୍ବର ଚଉଦରେ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ରାଷ୍ଟ୍ରପତି ଭବନ କଲଚରାଲ୍ ସେଣ୍ଟରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିଥିଲେ ଏହି ଅବସରରେ ରାଷ୍ଟ୍ରପତି କହିଛନ୍ତି ଯେ ପିଲାଦିନ ହେଉଛି ଜୀବନର ସବୁଠାରୁ ସୁନ୍ଦର ପର୍ଯ୍ୟାୟ ଏହା ସେମାନଙ୍କ ମନରେ ନୂତନ ଉତ୍ସାହ ଓ ଆଗ୍ରହ ବଢ଼ିଦିଏ ଆଗ୍ରହ ବଢ଼ିଦିଏ ଆଜି ଆମେ ପିଲାମାନଙ୍କର ଏହି ସରଳ ମନୋଭାବକୁ ପାଳନ କରୁଛୁ ରାଷ୍ଟ୍ରପତି କହିଛନ୍ତି ଯେ ପ୍ରତ୍ୟେକ ନୂତନ ପିଢ଼ି ନୂତନ ସମ୍ଭାବନା ଏବଂ ନୂତନ ସ୍ୱପ୍ନ ଆଣିଥାଏ ବୈଷୟିକ ଏବଂ ସୂଚନା ବିପ୍ଳବର ଏହା ଏକ ନୂତନ ଯୁଗ ପିଲାମାନେ ବର୍ତ୍ତମାନ ବିଭିନ୍ନ ଘରୋଇ ସାମାଜିକ ଏବଂ ପରିବେଶ ସମସ୍ୟା ବିଷୟରେ ଅବଗତ ଅଛନ୍ତି ଟେକ୍ନୋଲୋଜିର ଆଗମନ ସହିତ ଜ୍ଞାନ ଏବଂ ସୂଚନା ବର୍ତ୍ତମାନ ସେମାନଙ୍କ ଆଙ୍ଗୁଳି ଟିପ୍ରେ ରହିଛି ତେଣୁ ଏହା ଅଧିକ ଗୁରୁତ୍ୱପୂର୍ଣ୍ଣ ଯେ ଆମେ ସେମାନଙ୍କୁ ସଠିକ୍ ମୂଲ୍ୟବୋଧ ଶିଖାଇବା ଏବଂ ସେମାନଙ୍କୁ ବିଭିନ୍ନ କାର୍ଯ୍ୟ কার্যকলাপ এবং আলোচনার জড়িত পাই।, অধিক প্রয়াস করা আমি মধ্য পিলা মানুষ বহু কিছু শিখিপারিছি নম্বর সিক্সটিসরে সর্বনিম্ন স্তরের খুচুরা মুদ্রাফীতি হার দেশের তিন মাছের সর্বনিম্ন স্তরের খুচুরা মুদ্রাফীতি হার অক্টোবর দুই পাই বাইশ ঘরাই গ্রাহক মূল্য সূচকাঙ্ক তথ্য পরিসংখ্যান এবং কার্যক্রম নিওজন মন্ত্রা দ্বারা সোমবার প্রকাশ পাইছে সর্বশেষ তথ্য অনুযায়ী অক্টোবরের খুচুরা মুদ্রাফীতি হার ছ দশমিক সাত সাত প্রত্যেক খসিআসিছে যা সেপ্টেম্বর মাছের সাত দশমিক চার এক প্রত্যেক তেব লগাতার দশম মাছপ্রাই খুচুরা মুদ্রাফীতি হার ছ প্রত উপরে রয়েছে মুদ্রাষ্ফীতি হাসল পরে মধ্য মহঙ্গা হার भारतीय रिजर्व बँके धार्य स्तर उपयोग दुय रु प्रतिशतमध्ये महंगा हार रखवाक आरबीआय लक्ष धार्य करचे चलित वर्ष जनवारी परठू खुचरा मुद्रास्फीति हार छत्र रही नंबर सेंटीन आय आय टी दिल रिक्रुटमेंट दी हजार बैस आय आयटी रेल्ला बंप नियुक्ती सुन इनस्टिट्युट अफ दिल्ली आईआयटी दिल्ली, दिल्ली मेडिकाल अफिसर समेत বিভিন্ন পদবীর্ণ নিযুক্তি পাই বিজ্ঞপ্তি জারি করেছে আগ্রহী তথা যোগ্য প্রার্থী মানে আইআইটি দিল্লি অফিসিয়াল ওয়েবসাইট আইআইটি ডট এসি ডট ইন মাধ্যমে নির্দিষ্ট ফর্ম্যাট্র আবেদন করে পে নিযুক্তের অন্তর্ভুক্ত পদবীরা চাকরি পাই প্রার্থী সপ্তম বেতন আয়োগ আধারে দরমা প্রদান করা আইআইটি দিল্লি নিযুক্তি দুই হাজার বাইশ অভিযান মধ্যে সুপরিটেণ্ডে इंजिनियर प्रिन्सिपाल टेक्निकाल अफिसर मुख्य सुरक्षा अधिकारी डेपुटी रेस्ट्रार मेडिकाल अफिस मनशट टी पदवी पूरण होव योग्य प्रार्थीने तिरीश नवेंबर दु हजार बैशर किंवा पूर्व आवेदन करपरे एक स्वीकृति प्राप्त स्विकृतीप्राप्त विश्वविद्यालयुर क्षेत्र क्षेत्रा स्नातक मास्टर डिग्री हासिल कर उचित नंबर एटीन भिएल सी उपर ब्यान आदेश हटिला ମଲ୍ଟିମିଡ଼ିଆ ପ୍ଲେୟାରର ଭିଏଲ୍ସି ଉପରେ ଲାଗିଥିବା ବ୍ୟାନ୍ ଆଦେଶ ହଟିଛି ଏବେ ୟୁଜର୍ସମାନେ ଭାରତରେ ଏହାକୁ ଡାଉନଲୋଡ଼୍ କରିପାରିବେ କିନ୍ତୁ ମାସ ତଳେ ଭାରତ ସରକାର ଭିଏଲ୍ସି ଉପରେ ରୋକ ଲଗାଇଥିଲେ ଆଜି ଇଲେକ୍ଟ୍ରୋନିକ୍ସ ଓ ଆଇଟି ମନ୍ତ୍ରଣାଳୟ ବ୍ୟାନ୍କୁ ହଟାଇ ଦେଇଛି ବ୍ୟାନ୍ ହଟିଥିବାରୁ ଲୋକେମାନେ ଭିଡ଼ିଓଲାନ୍ର ୱେବ୍ସାଇଟ୍କୁ ଯାଇ ଭିଏଲ୍ସିକୁ ଡାଉନଲୋଡ଼୍ କରିପାରିବେ ନମ୍ବର ନାଇଣ୍ଟିନ୍ ଶରଦ କମଲଙ୍କୁ ଖେଳରତ୍ନ ଓଡ଼ିଶାର ଦିଗ୍ରେଶଙ୍କୁ ଅର୍ଜୁନ ପୁରସ୍କାର ରାଷ୍ଟ୍ରୀୟ ଖେଳ ପୁରସ୍କାର ପାଇଁ ଆଜି ବିଭିନ୍ନ କ୍ରୀଡ଼ାରେ ଉଲ୍ଲେଖନୀୟ ଆବେଦନ ପାଇଁ ଖେଳାଳି ଓ କୋଚ୍ଙ୍କ ନାଁ ଘୋଷଣା କରାଯାଇଛି ଦେଶର ଷ୍ଟାର୍ ତଥା ଭେଟରନ୍ ଟେବୁଲ ଟେନିସ୍ ଖେଳାଳି ଶରଦ କମଲ ଅଚନ୍ତାଙ୍କୁ ଖେଳରତ୍ନ ପୁରସ୍କାର ପାଇଁ ମନୋନୀତ କରାଯାଇଛି ଯେପରି ଓଡ଼ିଆ ଝିଅ ତଥା ଓଡ଼ିଶାର ଦିଗ୍ରେଶ ଏକା ଏକାଙ୍କୁ ଅର୍ଜୁନ ପୁରସ୍କାର ମିଳିବ ଏନେଇ ଆଜି କେନ୍ଦ୍ର କ୍ରୀଡ଼ା କ୍ରୀଡ଼ା ମନ୍ତ୍ରଣାଳୟ ପକ୍ଷରୁ ଘୋଷଣା କରାଯାଇଛି ଆସନ୍ତା ନଭେମ୍ବର ତିରିଶରେ ରାଷ୍ଟ୍ରପତି ଭବନରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଏମାନଙ୍କୁ ସମ୍ମାନିତ କରାଯିବ ମନ୍ତ୍ରଣାଳୟ ଘୋଷଣା ଅନୁଯାୟୀ ଶରତ କମଲ ଏକମାତ୍ର ଖେଳାଳି ଭାବେ ମେଜର ଧ୍ୟାନଚାନ୍ଦ ଖେଳରତ୍ନ ପୁରସ୍କାର ପାଇବାକୁ ମନୋନୀତ ହୋଇଛନ୍ତି ସେହିପରି ପଚିଶ ଜଣଙ୍କୁ ଅର୍ଜୁନ ପୁରସ୍କାର ମିଳିବ କ୍ରୀଡ଼ାବିତ୍କୁ ମାର୍ଗଦର୍ଶନ ଦେଉଥିବା ଚାରିଜଣ କୋଚ୍କୁ দ্রোণাচার্য সম্মান ও লাইফ টাইম ক্যাটোরি সম্মানের তিনজন সম্মানিত করা নম্বর টোটি ডুডুল ফর গুগুল দি হাজার বাইশের বিজেতা হলে জনে বাড়ক ডুডুল ফর গুগুল বাইশ প্রতিযোগিতায় বিজেতা বিজেতা হলে শ্লোক মুখার্জী নভেম্বর ইন্ডিয়া অন দেন্টে শীর্ষক প্রেরণাদী ডুডুলাই সোমবার গুগুল ভারতের শ্লোক বিজেতা ଭାବେ ଘୋଷଣା କରିଛି ସ୍ଲୋଙ୍କର ଡୁଡୁଲ୍ ମଧ୍ୟ ନଭେମ୍ବର ଚଉଦ ବା ସୋମବାର ଗୁଗୁଲ୍ ଡଟ୍ କୋ ଡଟ୍ ଇନ୍ରେ ସର୍ଚ୍ଚ ଇଞ୍ଜିନ୍ରେ ସ୍ଥାନ ଦେଇଛି ସ୍ଲୋକ କୋଲକାତାର ବାସିନ୍ଦା ନମ୍ବର ଟ୍ୱେଣ୍ଟି ୱାନ୍ ଇମ୍ରାନ୍ଙ୍କ ୟୁଟର୍ ପୁଣି ପ୍ରଧାନମନ୍ତ୍ରୀ ହେଲେ ଆମେରିକା ସହ ସମ୍ପର୍କ ସୁଧାରିବ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ୍ ଖାନ୍ ଆମେରିକାର ସହ ସମ୍ପର୍କ ସୁଧାରିବା ଉପରେ ଜୋର୍ ଦେଇଛନ୍ତି ସେ କହିଛନ୍ତି ଯଦି ପୁଣି ସେ ପ୍ରଧାନମନ୍ତ୍ରୀ ହୁଅନ୍ତି ତେବେ ସେ ଆମେରିକା ସହ ସମ୍ପର୍କକୁ ସୁଦୃଢ଼ କରିବାକୁ ଚାହିଁବେ ପାକିସ୍ତାନର ପ୍ରଧାନମନ୍ତ୍ରୀ ପଦରୁ ବହିଷ୍କୃତ ହେବା ପାଇଁ ଆମେରିକାକୁ ଦାୟୀ କରିବେ ନାହିଁ ଗତ ଏପ୍ରିଲରେ ଇମ୍ରାନ୍ଙ୍କ ବିରୋଧରେ ଆସିଥିବା ଅନାସ୍ଥା ପ୍ରସ୍ତାବ ଉପରେ ଇମ୍ରାନ୍ ଦାବି କରିଥିଲେ

ତିନି ହଜାର ଚାରିଶହ ଅଠାଅଶୀ କିଲୋମିଟର ଲମ୍ବା ଏଲ୍ଏସି ଉପରେ ଏକପାଖିଆ ସାମରିକ କାର୍ଯ୍ୟାନୁଷ୍ଠାନରୁ ନିବୃତ୍ତ ହେବାକୁ ପଡ଼ିବ ଅପରପକ୍ଷରେ ଚାଇନା ରାଷ୍ଟ୍ରପତି ସି ଜିନ୍ପିଙ୍ଗ୍ ତାଇୱାନ୍ ଏବଂ ଦକ୍ଷିଣ ଚାଇନା ସାଗର ଉପରେ ନଜର ରଖିଛନ୍ତି ଇଷ୍ଟର୍ଣ୍ଣ ଥିଏଟର କମାଣ୍ଡର ଜେନେରାଲ୍ ୟୁଡ଼ଙ୍ଗ୍ ଏ ନେଇ ସୂଚନା ଦେଇଛନ୍ତି ନମ୍ବର ଟ୍ୱେଣ୍ଟି ଥ୍ରୀ ଉନ୍ମୋଚିତ ହେଲା ପ୍ୟାରିସ୍ ଅଲମ୍ପିକ୍ ମାସ୍କଟ ଦୁଇ ହଜାର ଚବିଶରେ ହେବାକୁ ଥିବା ପ୍ୟାରିସ୍ ଅଲମ୍ପିକ୍ସ ଏବଂ

ପ୍ରକାଶ କରିଛନ୍ତି ନମ୍ବର ଟ୍ୱେଣ୍ଟି ଫୋର୍ ମୁମ୍ବାଇ ଇଣ୍ଡିଆନ୍ସରୁ ପୋଲାର୍ଡ଼ ରିଲିଜ୍ ସାର୍ଦ୍ଦୁଲ୍କୁ ନେଲା କୋଲକାତା ଇଣ୍ଡିଆନ୍ ପ୍ରିମିୟର ଲିଗ୍ର ଆଗାମୀ ସଂସ୍କରଣକୁ ନେଇ ଉତ୍ସାହ ବଢ଼ିବାରେ ଲାଗିଛି ଡିସେମ୍ବର ତେଇଶରେ ହେବାକୁ ନେଇ ମନି ଆକ୍ସନ୍ କୋଚିରେ ହେବ ବୋଲି ଆଶା କରାଯାଉଛି ଏହା ପୂର୍ବରୁ ସମସ୍ତ ଦଶ ଟିମ୍କୁ ନିଜର ରିଟେନସନ୍ ତାଲିକା ଦେବାକୁ କୁହାଯାଇଛି ନଭେମ୍ବର ପନ୍ଦର ଯାଏଁ ଏହାର ଡେଡ୍ଲାଇନ୍ ରହିଛି ଏହା ପୂର୍ବରୁ ମୁମ୍ବାଇ ଇଣ୍ଡିଆନ୍ସ किरण पोल्लाड रिज करची सहीभळी अन्यतम अलराऊर शार्दुल ठीकूर ट्रेडिंग ओंडो जरे दिल्ली कॅपिटाल ठरु कोलकाता नट रईडर्स किंचित या अर्थ शार्दुल जर्सी जर्सीने नजर आसवेतीत केकेर लक्की फर्गुसं रहमानुल्ला गुरुवाजू ट्रेनिंग करेंटी फाईव्ह फुटबल क्लब लिव्हरपुल को कुणे मुकेश भारतर द्वित बडधनी व्यक्ती तथा रिलायन्स इंडस्ट्रीज मुख्य रिलायन्स इंडस्ट्रीज मुख्य मुकेश अंबानी विश्व प्रसिद्ध इनिंगस फुटबल क्लब लिव्हरपुल एफसि अधिग्रहण दौड़ दौडने समील होते क्लबक्रु बिक लागे ए मालिक फेनवे स्पोर्टस ग्रुफ निष्पत्ती सांगा या विश्वस्तरीय आर्थिक संस्था गोल्डम्यान सर्च એમ મોગાન્સ્ટલી દાયવિ દાઇત્ય હજાર દસ અક્ટોબર એ કંપની લિભરપુલ અફિસકુ કેણી બસ આજે એ સી લેટેસ્ટ અપડેટ સેપર વિદાય જય હિન્દ જય ભારત